କେଡା ଅଭଦ୍ର ମାଇକିନା ଗୁଡାକ ଗୋଟେ ଉପଯୁକ୍ତ ପାତ୍ର ମୁଁ ଖୋଜି ଆଣିଛି ତମେ ତାକୁ କହୁଛ ଜାମୁକୋଳି ଅବଶ୍ୟ ତାକୁ ତା ଘରେ ମୁଁ ଟର୍ଚ୍ଚ ମାରିକି ଖୋଜିଲି ତାବଳି ତାକୁ ତମେ କହିବ ଜାମୁକୋଳି ଇଏ ଜାମୁକୋଳି ଭଳିଆ ଦେଖା ହଉଛି ଆରେ ୟାକୁ ତମେ ଅମାବାସ୍ୟାର ଅନ୍ଧାରିଆ ଚାନ୍ଦ ଡାକି ପାରିବ ତମେ ଡାକି ଦଉଛ ଜାମୁକୋଳି আরে মধ্যস্থী বাবু আরে সিଏ তো মতো জামকোଳି কইଥିଲେ তুমি মতো অমাবাস্যার চাঁদ কইদেল নানি তু টিকে থা মু আসে এতে গালি শুনিলা পরে ছাতিটা মর যাউছি ফাটি আজ্ঞা এইটা উঠে খাଆନ୍ତୁ দি জন জনকু দেবীরে কুটি এতে গালি শুনিলা পরে ছাতিটা মর যাউছি ফাটি দেখুଛୁ ଶାନ୍ତି ବେଙ୍ଗ କାକରୁ କିଛି ଶିଖ ଗାଁକୁ ଆସିଥିବା ଅତିଥିଙ୍କୁ କେମିତି ଚର୍ଚ୍ଚା କଲା ଏ ନାଇଁ ମୋ ସାରେ ଆଜି ସାଧୁବାଣୀରେ ଦେଖିଥିଲି ଶନିବାର ଦିନ ସକାଳୁ ଗୋଟେ କାଞ୍ଚିଆ କୁକୁରକୁ